ଆସିଲେ ସୋନୁସୁତ୍। ବାବାଙ୍କ ମନ୍ଦିରରେ ପରିବାର ସହ ପୂଜା କଲେ। ଉଜ୍ଜୟିନୀର ମହାକାଳ ମନ୍ଦିରକୁ ପୂଜା ପାଇଁ ଆସିଥିଲେ। ଅନ୍ୟକୁ ସାହାଯ୍ୟ କରି ସବୁବେଳେ ଚର୍ଚ୍ଚାରେ ଥାନ୍ତି ସୋନୁସୁତ୍। ଅନେକ ଲୋକ ତାଙ୍କୁ ନିଜର ଆଦର୍ଶ ବୋଲି ମଧ୍ୟ ମାନନ୍ତି। ଗତକାଲି ମହାକାଳ ମନ୍ଦିରରେ ସୋନୁସୁତ୍‌କୁ ପୂଜା କରୁଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ସୋନୁସୁତ୍ ନିଜ ପରିବାର ସହ ଉଜ୍ଜୟିନୀ ମହାକାଳ ମନ୍ଦିରକୁ ଦର୍ଶନ ନିମନ୍ତେ ଆସିଥିଲେ ଏବଂ ସେଠାରେ ପୂଜାରେ ବସିଥିଲେ। ଅନେକ ସମୟ ଧରି ନିଜ ପତ୍ନୀଙ୍କ ସହ ସେଠାରେ ପୂଜାରେ ବସିଥିଲେ ସୋନୁସୁତ୍। ତେବେ ସୋନୁସୁତ୍ କହିଥିଲେ ସେ ଦେଶର ପ୍ରତ୍ୟେକ ଲୋକ ଶାନ୍ତି ରୁହନ୍ତୁ ଏବଂ ଦେଶର ଖୁସି ସବୁବେଳେ ବଜାୟ ରହୁ ବୋଲି ମହାକାଳଙ୍କୁ ପ୍ରାର୍ଥନା କରିଥିଲେ ଏବଂ ସେ ସବୁବେଳେ ଦେଶର ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଆସିଛନ୍ତି ଏବଂ ଆଗକୁ କରିବେ ବୋଲି ମଧ୍ୟ ମତ ଦେଇଛନ୍ତି। मैं बाबा महाकाल से यही मांगा है कि यू नो सबको खुशियां दे, पूरे देश में हमेशा तरक्की बख्शे रहे और अच्छी सेहत भरे। देश बड़ी तकलीफों से गुजरा है पिछले कोरोना के दौर पे, तो अभी वापस सब लोग एकदम वापस खुशहाल हों। और बस यही कहना चाहूँगा कि मैं हमेशा पहले भी देश के लिए खड़ा था और आज भी खड़ा रहूँगा। नंबर अभी भी वही है, जब भी किसी को ज़रूरत पड़ी हमेशा खड़ा रहूँगा। मैं महाकाल से वही मांगा कि उन्होंने बख्शा मुझे कि मैं लोगों के लिए कुछ भी कर पाया और बस वो शक्ति देता रहे कि मैं हमेशा लोगों के लिए कुछ कर पाऊँ। ଆଗକୁ ସୋନୁସୁତ୍‌ଙ୍କ ଫତେ ଚଳଚ୍ଚିତ୍ର ଆସିବାକୁ ଯାଉଛି, ସେଥିପାଇଁ ମଧ୍ୟ ସେ ମହାକାଳଙ୍କ ଆଶୀର୍ବାଦ କାମନା କରିଛନ୍ତି। ଚଳଚ୍ଚିତ୍ର ରିଲିଜ୍ ହେବା ପରେ ବାବାଙ୍କ ଦର୍ଶନ ପାଇଁ ପୁଣି ଆସିବେ ବୋଲି କହିଛନ୍ତି ସୋନୁସୁତ୍। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।